हेलो हाय नमस्कार। आज मोर आ गोटे वीडियो को आपण मानक स्वागत। आज यही वीडियो रे आपण मानक नहीं जीवी केन्दुझर। आज केन्दुझर रे मोर प्रथम दिन। केन्दुझर प्रथम दिन रे आमे केन्दुझर टाउन उपरू आ 35 किलोमीटर दूर रे गुनासिका गोटे जगह अच्छे। गुनासिकार माँ गुप्तगंगा देवी को दर्शन करने जीवु। चलतु आपण मानक नहीं जीवी गुनासिकार गुप्तगंगा। भाई मैंने टिके हाई कर दियो। पछड़ भाई मैंने आसुंदी गोटे पहाड़ गोटे सबुआड़े पहाड़। आउ केत किलोमीटर रहिला गुप्तगंगा? गोटे किलोमीटर रहिला। चलतु गुप्तगंगा बाट उत्तरण नदी रास्ता। आहरी मात्र किछि दूर रे मैं गुनासिकार गुप्तगंगा मंदिर प्रांगण में पहुँचू। आउ चलो आम अपा मैंने आगे जाऊँ भाई मैंने गले जा। फाइनाली आम आसी पहुँची गलु गुप्तगंगा ठारे गुनासिकार। दुकान भोग दुकान गोटे गुनासिकार गुप्तगंगा सब पहुँची गले। मैं गुनासिका मंदिर पाखे पहुँची गलु। जा भर को आम राहुल भाई कौन भाई मैंने फोटो उठाऊँ। आम भर को जीवु भोजी करने स्थान अलिया आवर्जना गोटे स्थान पकातु लिखाई सेपटे। ऊपर जीवु गंगा माता मंदिर। गोटे पानी आसुची गोटे गंगा माता मंदिर बैतरणी उत्पत्ति स्थल। बैतरणी उत्पत्ति स्थल यहाँ गोटे मंदिर भितर फोटो उठाया मना अच्छी। आम भीतर देखी पारानी आम यू देखा फोटो उठेबू मारू लाइट एडजस्ट कर कौन कहून भाई कौन किसी कहे ये कौन आमरी बैतरणी जोटा उत्पत्ति स्थल गोनासिका माता गंगा मंदिर जहाँकि गोमुख सदृश मैंने गो मुहर दुईटी रंध्र थाए नाक जमी गोटे रंध्रु पानी आ गोटे रंध्रु बाली बाहर थाए ताहा एठू गोटे ऐतिहासिक प्रमाण मिली। दीर्घ 1000 वर्ष पूर्वर एठार पानी माने आमरी बैतरणी बाहर अनुमान कर। धन्यवाद। मंदिर दर्शन सरला जीव तल को गोटे शिवलिंग अच्छा जा।
ଗୋଟେ ଝରଣା ପାଣି ଆସିଛି। ପ୍ରଭୁ ଶିବଲିଙ୍ଗ ଗୋଟେ ସ୍ଥାପନା ହେଉଛି। ଜୟ ଶିବ ଶମ୍ଭୁ। ନନ୍ଦୀ ମହାରାଜ ଶିବଙ୍କ 9ଟି ଲିଙ୍ଗ ରହିଛି। ତାର ଡାହାଣ ପାର୍ଶ୍ୱରେ ମନ୍ଦିରର ଡାହାଣ ପାର୍ଶ୍ୱରେ ଶିବଲିଙ୍ଗ ରହିଛି। ଗୋଟେ ବହୁତ ଡୋରି ବନ୍ଧା ଯାଇଛି। ଉପରେ ପାହାଡ଼ ସବୁ। ଏବେ ଆମେ ଦର୍ଶନ ସରିଲା। ପାହାଡ଼ ସେପଟେ ମନ୍ଦିର। ଏବେ ଯିବା ଆଉ ସବୁ ଜାଗା କେଉଁଠି କ'ଣ ଅଛି ବୁଲିବା ଦେଖିବା। ସେପଟେ ଆଉ ଗୋଟେ କେଉଁଠିଙ୍କ ମନ୍ଦିର ରହିଛି। ଗୋଟେ ମନ୍ଦିର ରହିଛି। ଏପଟେ ଗୋଟେ ବାବାଙ୍କ ଘର ଅଛି। ଏପଟେ ବାବାଙ୍କ କତିକି ଯିବା। ବାବା ନମସ୍କାର। ପ୍ରଥମେ ଆର୍ତ୍ତତ୍ରାଣ ବାବାଙ୍କୁ ମୋର ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କର ଯେଉଁ କ'ଣ ବର୍ତ୍ତମାନ ଯେଉଁ ଧର୍ମ ଗ୍ରହଣ କରିକି ଆଜି ଏହି ସ୍ଥାନରେ ଅଛନ୍ତି, କେତେ ବର୍ଷ ବୟସରୁ ଆପଣ ଗୃହ ତ୍ୟାଗ କରିଛନ୍ତି? ଆଉ ଏଇ ଗ୍ରହଣ କରିବାର ବା ଏଇ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାର ଉଦ୍ଦେଶ୍ୟଟା କ'ଣ? ସନ୍ନ୍ୟାସ ଧର୍ମର ଉଦ୍ଦେଶ୍ୟ ହେଲା ମୁନି ମୁକ୍ତି ପାଇଁ ନାହିଁ, ମର୍ତ୍ତ୍ୟମଣ୍ଡଳକୁ ମହାନ ଆତ୍ମାକୁ ଯଦି ଜାଣିପାରିଲା ସିଏ ତାଙ୍କ ନିଜ ତପସ୍ୟା ବଳରେ ସେହି ମୁନି। ଆଜ୍ଞା ଆଜ୍ଞା। ଆଉ ପୃଥ୍ୱୀ ପୃଷ୍ଠ ତ ଏତେ ସବୁ ଭଲ ଭଲ ସୁନ୍ଦର ସୁନ୍ଦର ସ୍ଥାନ ଅଛି। ଆପଣ ଏଇ ନିକାଞ୍ଚ ଘଞ୍ଚ ଜଙ୍ଗଲ ଯାହାକି ସମୁଦ୍ର ପତନ ଠାରୁ ଦୀର୍ଘ ଅନୁମାନ 5000 ଫୁଟ ଉପରେ ଆସିକି ଏଇ ସ୍ଥାନ ଯାହାକି ଗୋନାସିକା ଯୋଉଠିକି ବୈତରଣୀର ଉତ୍ପତ୍ତି। ଆପଣ ଏଇ ସ୍ଥାନଟାକୁ କାହିଁକି ବାଛିଛନ୍ତି? ଏଇଟା ମାନେ କଥା ଦେଖ, ମାନେ ରାତି ଦିନ ବେଳା ତ ଲୋକମାନେ ସେ ସିଆଡ଼େ ରାସ୍ତା ଯିବା ଆସିବା କରନ୍ତି, ତାଙ୍କ ସାଙ୍ଗରେ ଆମ ସମ୍ବନ୍ଧ କିଛି ନାହିଁ। ଆଜ୍ଞା। ଏଇଟା ମାନେ ରାତି ସମୟଟା ଅନନ୍ତ ଅନ୍ଧକାର ହେଇଯାଏ, ଅଲେଖ ଅନନ୍ତ ଅନ୍ଧକାର। ଲାଇନ୍ ନାହିଁ, କିଛି ନାହିଁ ଏଠି। ଜଙ୍ଗଲରେ ଖାଲି ଜୀବଜନ୍ତୁଙ୍କ ଶବ୍ଦ ଆଉ ପାଣିର ଶବ୍ଦ ଖଳ ଖଳ। ସେଇଠି ତୁମେ ଯେଉଁ ଶାନ୍ତି ଆଉ ସମାଜ ମାନେ ଶୂନ୍ୟ ସମାଧି ଯେଉଁଟା ତୁମର ଯେଉଁ ତପସ୍ୟାଟା, ସେ ସମୟରେ ଗୋଟେ ଅଲଗା ରକମ ଗୋଟେ ସମୟ ମାନେ ଆସେ ଆଉ ପରିବେଶଟା ଅଲଗା ଲାଗେ। ପୁରା ମନଟା ବି ଠିକ୍ ରୁହେ। ତ ମନଟା ପୁରା କନଷ୍ଟାଣ୍ଟ ସେଇ ସ୍ଥାନ ରହେ ଯେଉଁ ଲକ୍ଷ୍ୟ ପାଇଁ ଆମେ ଆସିଛେ, ସେ ଲକ୍ଷ୍ୟ ପଛରେ ଆମକୁ ନେବା ପାଇଁ ଗୋଟେ ପ୍ରେରଣା ଦେଇଥାଏ। ବହୁତ ବହୁତ ଧନ୍ୟବାଦ। ଆଉ ମନ୍ଦିର କେବେଠୁ ମାନେ ସ୍ଥାନ ବିଷୟରେ ଟିକେ କୁହନ୍ତୁ। ଏଇଟା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ। ଆଉ ଗୋନାସିକାରେ ବାହାରିଛନ୍ତି। ଆଉ ଏ ନଦୀ ଏଠୁ ବାହାରିକି ଯାଇକି ଧାମରାରେ ଯାଇକି ସରିଛି ଏଠି ଆମର ଭଦ୍ରକରେ। ଆଜ୍ଞା। ତ ଏଠି କହୁଛନ୍ତି ଯେ ଗୋମୁଖ, ଅର୍ଥାତ ଆମର ଯେଉଁ ଗୋମାତାଙ୍କର 2ଟି ମୁଖ, ଯୋଉଟାକି କ'ଣ ନାସାର ରନ୍ଧ୍ର, ଗୋଟେ ପଟେ ବାଲି ଆଉ ଗୋଟେ ପଟେ ପାଣି ବାହାରୁଛି। ଏଟାର ସତ୍ୟାସତ୍ୟ ଉପରେ କ'ଣ ଟିକେ ମତ ଦେବେ? ପ୍ରଥମରୁ ସେମିତି ଅଛି ବାବା, ସତ୍ୟଟା କ'ଣ ଆଉ କିଏ କହିବେ? ଗୋଟେ ପଟେ ବାଲି ଗୋଟେ ପଟେ ପାଣି ବାହାରୁଛି। ଏଇଟା କେତେ ବର୍ଷ ହେଲାଣି? ମୁଁ 10 ବର୍ଷ। ନାଇଁ ମନ୍ଦିର କଥା କହୁଛି ଯେବେଠୁ 2007ରେ ହେଇଛି। ତାପରେ ମାନେ ଯେତେବେଳେ ନାକରୁ ମାନେ ଗୋ ନାକରୁ ବାହାରିଲା ହଜାର ହଜାର ବର୍ଷ ନାଇଁ ବାବୁ, ହଜାର ହଜାର ବର୍ଷ। ବର୍ତ୍ତମାନ ବାଲି ବାହାରିଆଟା ବନ୍ଦ ହେଇଯାଇଛି। ପ୍ରଭୁ ଗୁରୁ ବର୍ତ୍ତମାନ ବାଲି ବାହାରିଆଟା ବନ୍ଦ ହେଇଯାଇଛି। ବାଲି ବାହାରୁଛି, କପଡ଼ା ଦେଖିଲେ ଜଣା ପଡ଼ିବ। ମଧ୍ୟରେ ଦର୍ଶନ ସରିଲା। ପୁରା ଝରଣା ପାଣି ବାହାରୁଛି। ଏବେ ସରିଲା, ଯିବା ଏବେ ଆଉ। ସମସ୍ତଙ୍କୁ ନମସ୍କାର।